ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣମାନଙ୍କୁ ଜ୍ଞାନସାର ଚ୍ୟାନେଲକୁ ସ୍ୱାଗତ। ଆଜି ପ୍ରସ୍ତାବ ସିନ୍ଧୁ ପୁସ୍ତକର ଶ୍ଲୋକ ନମ୍ବର 13। ଏଥିରେ ବର୍ଣ୍ଣନା କରାଯାଇଛି ଯେ କେଉଁମାନଙ୍କ ଠାରୁ ଯୁକ୍ତିଯୁକ୍ତ କଥା ଶୁଣିବା ଉଚିତ। ଯୁକ୍ତିଯୁକ୍ତ ବଚଃ ଗ୍ରାହ୍ୟଂ ବାଳାଦପି ଶୁକାଦପି, ଯୁକ୍ତିହୀନଂ ବଚସ୍ତ୍ୟାଜ୍ୟଂ ବୃଦ୍ଧାଦପି ଶୁକାଦପି। ଯୁକ୍ତିଯୁକ୍ତ ବଚ ଗ୍ରାହ୍ୟଂ ବାଳାଦପି ଶୁକାଦପି। ବାଳାଦ ଅର୍ଥ ଛୋଟ ଶିଶୁ, ଶୁକ ଅର୍ଥ ଶୁକ ପକ୍ଷୀ ଅର୍ଥ ଶୁଆ। ଶୁଆ ଯଦି କୌଣସି ଯୁକ୍ତିଯୁକ୍ତ କଥା କହିଲା ବା କୌଣସି ପିଲା ବା ଶିଶୁ ଯଦି ଯୁକ୍ତିଯୁକ୍ତ କଥା କହିଲା, ତାହେଲେ ସେ କ୍ଷେତ୍ରରେ କ'ଣ କରାଯିବ? ସେଇ କଥାକୁ ଆମମାନେ ଗ୍ରହଣ କରିବା ଉଚିତ। ଆମମାନେ ଯେତେ ଜ୍ଞାନୀ ହେଇଥାଉ ବା ଯେତେ ବୟୋବୃଦ୍ଧ ହେଇଥାଉ ବା ଯେତେ ବିଦ୍ୟାର୍ଥୀ ହେଇଥାଉ, ଆମମାନେ ଛୋଟ ପିଲାଠାରୁ ଏବଂ ଶୁଆ ପକ୍ଷୀଠାରୁ ମଧ୍ୟ ଯୁକ୍ତିଯୁକ୍ତ ବଚନ ଗ୍ରହଣ କରିବା ଉଚିତ। ଯୁକ୍ତିଯୁକ୍ତ ବଚ ଗ୍ରାହ୍ୟಂ ବାଳାଦପି ଶୁକାଦପି, ଯୁକ୍ତିହୀନ ବଚସ୍ତ୍ୟାଜ୍ୟଂ ବୃଦ୍ଧାଦପି ଶୁକାଦପି। ଏବଂ ଯୁକ୍ତିହୀନ କଥା କାହାଠାରୁ ଶୁଣିବା ଉଚିତ ନୁହେଁ ନା ବୃଦ୍ଧାଦପି। ଜଣେ ବହୁତ ବିଦ୍ୱାନ ହେଇଥାଇପାରେ ଏବଂ ବୟସ୍କ ହୋଇଥାଇପାରେ, ସେ ଯଦି ଯୁକ୍ତିହୀନ କଥା କହିଲା, ତାର ସେ ଯୁକ୍ତିହୀନ କଥାକୁ ଗ୍ରହଣ କରିବା ଉଚିତ ନୁହେଁ। ତେଣୁ ଯୁକ୍ତିହୀନ ବଚ ତ୍ୟାଜ୍ୟଂ। ତେଣୁ ବୃଦ୍ଧ ଲୋକ ଯଦି ଯୁକ୍ତିହୀନ କଥା କହୁଛି, ତାହେଲେ ସେ କ୍ଷେତ୍ରରେ ତାକୁ ପରିତ୍ୟାଗ କରିବା ଉଚିତ ବା ଗ୍ରହଣ କରିବା ଉଚିତ ନୁହେଁ। ଯୁକ୍ତିହୀନଂ ବଚସ୍ତ୍ୟାଜ୍ୟଂ ବୃଦ୍ଧାଦପି ଶୁକାଦପି। ଏପରିକି ମଧ୍ୟ ଶୁକମୁନି ଯଦି ଭୁଲବଶତଃ କୌଣସି ଶାସ୍ତ୍ରରେ ବା କୌଣସି କ୍ଷେତ୍ରରେ ଯୁକ୍ତିହୀନ କଥା କହିଥାନ୍ତି ବା ଯୁକ୍ତିହୀନ ବଚନର ବର୍ଣ୍ଣନା କରିଥାନ୍ତି, ତାହେଲେ ସେପରି କ୍ଷେତ୍ରରେ ଶୁକମୁନିଙ୍କର କଥାକୁ ମଧ୍ୟ ଶୁଣିବା ଉଚିତ ନୁହେଁ ବା ବୃଦ୍ଧ ବା ବିଦ୍ୱାନ ବ୍ୟକ୍ତିମାନଙ୍କର କଥାକୁ ଶୁଣିବା ଉଚିତ ନୁହେଁ। ତେଣୁ ଯୁକ୍ତିଯୁକ୍ତ ବଚନ କାହାଠାରୁ ଶୁଣିବା ଏବଂ ଯୁକ୍ତିହୀନ ବଚନ କାହାଠାରୁ ନ ଶୁଣିବା, ଏହି ଶ୍ଲୋକରେ ବର୍ଣ୍ଣନା କରାଯାଇଅଛି। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କର କୌଣସି ସନ୍ଦେହ ବା ପ୍ରଶ୍ନ ଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ତାର ଯଥାର୍ଥ ଉତ୍ତର ଦେବା ପାଇଁ ଚେଷ୍ଟା କରିବି।